ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁଣି ଥରେ ଆପଣମାନଙ୍କ ସହିତ ଏହିପରି ଅନଲାଇନ୍ ମାଧ୍ୟମରେ ପୁଣି ଥରେ ଆପଣମାନଙ୍କ ସହିତ କିଛି ବିଷୟ କଥାବାର୍ତ୍ତା କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି। ଏଣୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ସେହିପରି ପୁଣି ଥରେ ମୁଁ ଆପଣମାନଙ୍କୁ ଆମର ସଚେତନା ମିନିଷ୍ଟ୍ରି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଏ। ଏ ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲ ଦ୍ୱାରା ଆପଣମାନେ ଅନେକ ନୂଆ ନୂଆ ବିଷୟ ଆପଣମାନେ ଜାଣିପାରୁଛନ୍ତି ବୋଲି ମୁଁ ଆଶା କରେ। ଅନେକ ନୂତନ ନୂତନ ବିଷୟମାନେ ଆପଣ ଶିଖିପାରୁଛନ୍ତି ବୋଲିକି ମୁଁ ଆଶା କରେ। ସେହିପରି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି ମୁଁ ଆସିଛି। ଏଣୁକରି ଦୟାକରି ଆପଣଙ୍କର ଏହି 24 ଘଣ୍ଟା ସମୟରେ କିଛି ସମୟ ବାହାର କରି ଏ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଆପଣ ସତ୍ୟକୁ ଜାଣିବେ, ଆଉ ଯଦି ଯିଏ ସତ୍ୟକୁ ଜାଣିବ ଆଉ ସତ୍ୟ ତାକୁ ମୁକ୍ତ କରିବ ବୋଲି ଆମମାନଙ୍କର ବାଇବେଲ ପ୍ରକାଶ କରେ। ଏଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣଙ୍କର ଏଇ 24 ଘଣ୍ଟା ସମୟରେ କିଛି ସମୟ ବାହାର କରି ଆମମାନଙ୍କର ଭିଡ଼ିଓକୁ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଆଶୀର୍ବାଦ ପାଇବେ। ହାଲେଲୁୟା। ତ ଏଣୁକରି ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ବନେଇଛି ତା ଆପଣମାନେ ଜାଣିପାରୁଥିବେ, ଯାହାକି ଆମର ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି ଯୀଶୁଖ୍ରୀଷ୍ଟ ଈଶ୍ୱର କି ନା କିଏ ଅଛନ୍ତି, ଆସ ଏ ଭିଡ଼ିଓ ଦ୍ୱାରା ଜାଣିବା। ଆଉ ଆପଣମାନେ ମୋର ନାମ ବି ଜାଣିଥିବେ, ପାଷ୍ଟର ଷ୍ଟିଫେନ୍ ନୀଲାପୁ, ଫୋନ୍ ନମ୍ବର 7849052324, WhatsApp number 9777549258। ଆପଣମାନେ ଯଦି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିପାରିବେ। ଆଉ ଆମଙ୍କର ଜିମେଲ୍ ଆଡ୍ରେସ୍ ବି ଅଛି msachetana@gmail.com। ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତି ଅଟୁ, ଆଉ କିଛି ବିଷୟ ଆଲୋଚନା କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଟୁ। ଆପଣମାନେ ଆମର ଆଉ ଗୋଟେ ପଛ ସାଇଡ଼୍ ଦେଖିପାରିବେ, କେତେକ ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେବା। କେତେକ ଭାଇମାନେ ପ୍ରଶ୍ନ କରିଛନ୍ତି, ଆଉ ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଆଜି ଏ ଭିଡ଼ିଓ ମୁଁ ବନାଇଛି। ଏଣୁକରି ଅତି ସର୍ଟରେ ମୁଁ ଏ ଭିଡ଼ିଓ ବନାଇବା ପାଇଁ ମୁଁ ଇଚ୍ଛା କରେ। ଏଣୁକରି ଅତି ଜାଗ୍ରତରେ ଆପଣମାନେ ଶୁଣନ୍ତୁ। ଆପଣ ଯେଉଁ ଉପରେ ଯେଉଁ ମୋ ମସ୍ତିଷ୍କ ଉପରେ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ର ଯେଉଁ ପେପର ଟାଇପ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ବନା ହେଇଛି, ସେଠି ଲେଖା ହେଇଛି କ'ଣ ମାନେ ମୁଁ ପଢ଼ିବି, ଶୁଣନ୍ତୁ। ଫୁଲ୍ ଭିଡ଼ିଓ ଦେଖାଇ ନ ଭାଇ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ସେ କହିଛନ୍ତି କୃଷ୍ଣ ହିଁ ଭଗବାନ ବୋଲି ଗୀତାରେ ଲେଖା ଅଛି। ଶ୍ରୀକୃଷ୍ଣ କହିଛନ୍ତି ମୁଁ ହିଁ ଭଗବାନ ବିଲା ବୋଲି ଗୀତାରେ ଅଧ୍ୟାୟ 18:66ରେ କହିଛନ୍ତି। କିନ୍ତୁ ବାଇବେଲରେ ଯୀଶୁ କୁହେ ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି। କାହିଁକି ମିଛ ପ୍ରଚାର କରୁଛନ୍ତି ଭାଇ? ଗୀତା ମଧ୍ୟ ଟିକେ ପଢ଼ନ୍ତୁ, ପରେ ଜାଣିବେ। Thank you. ଆପଣଙ୍କର ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଆଗାମୀ ଦିନରେ କୌଣସି ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ରରେ କୌଣସି ଦେବତାମାନେ ନିଜକୁ ଈଶ୍ୱର ବୋଲିକିରି ସେମାନେ ପ୍ରମାଣ ଦେଇନାହାନ୍ତି। ତାହା ମୁଁ କହିନାହିଁ, ଜଣେ ଶ୍ରୀକୃଷ୍ଣ ଭକ୍ତ ଶ୍ରୀ ପାବନେଶ୍ୱର ଦାସ, ମେୟର ପାବନେଶ୍ୱର ଦାସ ଭାଇ, ସେ ନିଜେ ସୋସିଆଲ ମିଡ଼ିଆରେ କହିଲେ କି ଈଶ୍ୱର ମଧ୍ୟ, ଶିବ ମଧ୍ୟ କେବେ ନିଜକୁ ଈଶ୍ୱର ବୋଲି ପ୍ରକାଶ କରିନାହାନ୍ତି, ବିଷ୍ଣୁ ମଧ୍ୟ ନିଜକୁ କେବେ ଈଶ୍ୱର ବୋଲି ପ୍ରକାଶ କରିନାହାନ୍ତି, କୌଣସି ଦେବତା ଈଶ୍ୱର ବୋଲି ପ୍ରମାଣ କରିନାହାନ୍ତି, ଜଣେ ମାତ୍ର ପ୍ରମାଣ କରିଛନ୍ତି ଆଉ ଜଣେ ଅଛନ୍ତି ବୋଲି ଭାଇ ନିଜେ କହିଛନ୍ତି। ଏଣୁକରି ସେ ଭିଡ଼ିଓକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଥିଲି ସେଇଦିନ। ତ ସେଇଠିରୁ କେତେ କମେଣ୍ଟ ମୁଁ ଦେଖିଲି, ପ୍ରାୟ ବହୁତ ଲୋକମାନେ ଭାଇ ତୁମେ ପାଗଳ ହେଲ, ଆଉ ଅନେକ ପ୍ରକାର କମେଣ୍ଟ ମୁଁ ଦେଖିପାରିଲି ସେଇଠାରେ। ତ ଏଠି ଲେଖା ହେଇଛି କ'ଣ ମାନେ ଯୀଶୁ ଈଶ୍ୱର ନଥିଲେ, ସେ ଈଶ୍ୱରଙ୍କ ସନ୍ତାନ ଥିଲେ। ତ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୀଶୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଏବଂ ଯୀଶୁ ହିଁ ଈଶ୍ୱର ଅଟନ୍ତି। ଏହା କେମିତି ଆପଣମାନଙ୍କୁ ମୁଁ ଜଣାଇବି, ନିଶ୍ଚିତ ଭାବରେ ଶୁଣନ୍ତୁ। ଯୀଶୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଏବଂ ଯୀଶୁ ହିଁ ଈଶ୍ୱର ଅଟନ୍ତି। ଯୋହନ ପୁସ୍ତକ 1 ଅଧ୍ୟାୟ 1ରେ ଏହିପରି ଲେଖାଯାଇଛି। କ'ଣ ଲେଖାଯାଇଛି? ଆଦ୍ୟରେ ବାକ୍ୟ ଥିଲା, ଆଉ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲା, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଧ୍ୟାନରେ ଶୁଣିବେ। ଆଦ୍ୟରେ ବାକ୍ୟ ଥିଲା, ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲା, ଆଉ ସେହି ବାକ୍ୟ ହିଁ ଈଶ୍ୱର ଥିଲେ। ତାର ଅର୍ଥ ବାକ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ବାକ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଥିଲେ। ଆଉ ସେହି ବାକ୍ୟ ଦେହବନ୍ତ ହୋଇ ମାନବ ରୂପରେ ଜଗତକୁ ଆସିଲେ। ତାର ଅର୍ଥ ଈଶ୍ୱର ହିଁ ଦେହବନ୍ତ ହୋଇ ମାନବ ରୂପରେ ଜଗତକୁ ଆସିଥିଲେ। କାହିଁକି ଆସିଲେ? ବହୁତ ବଡ଼ କାରଣ ଲାଗି ଈଶ୍ୱର ମାନବ ରୂପ ଧରିକିରି ଆସିଲେ। କାହିଁକି କି ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଗୋଟେ ଶ୍ଲୋକ ଅଛି, ସର୍ବ ପାପ, ଏମିତି କିଛି ଶ୍ଲୋକ ଅଛି, ମୁଁ ଏକ୍ଜାକ୍ଟଲି ଶ୍ଲୋକ ଜାଣିନାହିଁ। ପାପ କ୍ଷମା ନିମନ୍ତେ ରକ୍ତର ଆବଶ୍ୟକ ଅଛି ବୋଲିକି ହିନ୍ଦୁ ଶାସ୍ତ୍ରରେ ଲେଖାଯାଇଛି। ତ ମାନବର ପାପ କ୍ଷମା ହେବା ନିମନ୍ତେ, ମାନବ ପୁଣ୍ୟ ଲାଭ କରିବା ନିମନ୍ତେ, ମାନବର ଆତ୍ମା ରକ୍ଷା ପାଇବା ନିମନ୍ତେ, ମାନବ ଈଶ୍ୱରଙ୍କ ସହିତ ବାସ କରିବା ନିମନ୍ତେ ମାନବର ପାପ କ୍ଷମା ହେବାକୁ ପଡ଼ିବ, ମାନବର ଅପରାଧ ଧୁଆ ହେବାକୁ ପଡ଼ିବ, ମାନବର ଦୋଷ ସବୁ ଧୋଇବାକୁ ପଡ଼ିବ, କ୍ଷମା ହେବାକୁ ପଡ଼ିବ। ଏଣୁକରି ଏହାକୁ ରକ୍ତର ଆବଶ୍ୟକ ଥିଲା। ତ ଗୋଟିଏ ମନୁଷ୍ୟକୁ ଯଦି ଆମେ ତାର ପାପ କ୍ଷମା କରିବାର ଅଛି, ମାନେ ତାକୁ ଯଦି ପବିତ୍ର କରିବାର ଅଛି, ମାନେ ପବିତ୍ର ରକ୍ତ ହିଁ ଆବଶ୍ୟକ ପଡ଼ିବ, କୌଣସି ଅଶୁଚି ରକ୍ତ ଆବଶ୍ୟକ ପଡ଼ିବ ନାହିଁ। ତ ବାଇବେଲ ଆମମାନଙ୍କୁ କୁହେ ଯୀଶୁଙ୍କ ଠାରେ କୌଣସି ପାପର ଲେଶ, ଆଜ୍ଞା ଲେଶ ମାତ୍ର ନଥିଲା। ଏହିପରି ପବିତ୍ର ଈଶ୍ୱରଙ୍କ ରକ୍ତ ଆବଶ୍ୟକ ଥିଲା। ତ ଏଣୁକରି ଈଶ୍ୱର କ'ଣ କଲେ, ମାନେ ମନୁଷ୍ୟମାନଙ୍କର ପାପକୁ ପରିଷ୍କାର କରିବା ନିମନ୍ତେ, ପାପକୁ କ୍ଷମା ଦେବା ନିମନ୍ତେ, ପାପକୁ ପରିଷ୍କାର କରିବା ନିମନ୍ତେ ସେ ମାନବ ରୂପ ଧାରଣ କଲେ ଆଉ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଏହା ଇତିହାସ ବି ପ୍ରମାଣ ଦିଏ। ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ଈଶ୍ୱର ଜଗତକୁ ଆସିଲେ, ଆସିକରି ଆପଣାର ରକ୍ତକୁ ବହାଇଲେ, ଆପଣାର ଜୀବନକୁ କ୍ରୁଶରେ ଦେଲେ, ଯଦ୍ୱାରା ସେ ରକ୍ତ ଅନେକ ମାନବର ପାପ କ୍ଷମା ନିମନ୍ତେ ତାହା ବହାଇଥିଲେ। ସାରା ମାନବର ପାପ କ୍ଷମା ନିମନ୍ତେ ରକ୍ତକୁ ବହାଇଲେ, ସାରା ମାନବର ରକ୍ଷା ନିମନ୍ତେ ସେ ଆପଣ ରକ୍ତକୁ ବହାଇଥିଲେ। ହେଲେ ପ୍ରଶ୍ନ ଏହା କି ଯୀଶୁ ଈଶ୍ୱରଙ୍କ ସନ୍ତାନ ନା ଈଶ୍ୱର? ମୁଁ କହିବି ଯୀଶୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଏବଂ ଯୀଶୁ ଈଶ୍ୱର ଅଟନ୍ତି। ମୁଁ କେତେକ ରେଫରେନ୍ସ ଆପଣମାନଙ୍କୁ ମୁଁ ଦେଖାଇବି, କେତେକ ରେଫରେନ୍ସ ଆପଣମାନଙ୍କୁ ମୁଁ ଦେଖାଇବି, ଆପଣ ଉପରେ ଗୋଟିଏ ଦେଖନ୍ତୁ। ଉପରେ ମୁଁ ଗୋଟେ ଫଟୋଟା ଆପଣଙ୍କୁ ମୁଁ ପଠାଇ ଦେଖେଇବି, ଆପଣମାନେ ସେଇଠି ଦେଖିପାରିବେ କି ଯୀଶୁଙ୍କର ପ୍ରମାଣ ବାକ୍ୟ ବିଷୟ, ମାନେ ଯୀଶୁ ଈଶ୍ୱର ଅଟନ୍ତି। ଏହା ମୁଁ ପ୍ରମାଣ କରିବା ନିମନ୍ତେ କେତେକ ରେଫରେନ୍ସ, ବାଇବଲ ରେଫରେନ୍ସ ମାନେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମ ରେଫରେନ୍ସ ମାଥିଉ 4:7। ଏହା କହିବା ପୂର୍ବରୁ ଏହାର ବ୍ୟାକଗ୍ରାଉଣ୍ଡ ମୁଁ ଟିକେ କହିବାକୁ ଚାହେଁ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ସେ ସେବା ଆରମ୍ଭ କରିବା ପୂର୍ବରୁ 40 ଦିନ 40 ରାତ୍ରି ଉପବାସ ପ୍ରାର୍ଥନାରେ ବସିଲେ। ସେହି ସମୟରେ ଶୈତାନ ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ଆସିଲା। ତ ଯୀଶୁ ଶୈତାନକୁ କ'ଣ ଉତ୍ତର ଦେଲେ? ତୁମ୍ଭେ କି ଜାଣିନାହ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବାକୁ ନାହିଁ ବୋଲି? ତାର ଅର୍ଥ ଯୀଶୁ ଏଠାରେ ନିଜକୁ କହୁଛନ୍ତି କ'ଣ, ମାନେ ହେ ଶୈତାନ, ତମେ ଜାଣିନ ମୁଁ ହିଁ ଈଶ୍ୱର, ଆଉ ତମେ ମୋତେ ପରୀକ୍ଷା କରିବା ନିମନ୍ତେ ଆସିଛ। ତମେ ଜାଣିନ ନିଜର ଈଶ୍ୱରଙ୍କୁ କେବେ ପରୀକ୍ଷା କରାଯିବ ନା, ଏହା ତମେ ଜାଣିଛ କି ନାହିଁ? ତାର ଅର୍ଥ ଯୀଶୁଖ୍ରୀଷ୍ଟ କହିବାର ମୁଖ୍ୟ କାରଣ ମୁଁ ଈଶ୍ୱର ବା ପ୍ରଭୁ ଅଟେ। ଦ୍ୱିତୀୟ ରେଫରେନ୍ସ ମୁଁ ଦେବି ଯୋହନ 4:26। ସୁନେମୀ ସ୍ତ୍ରୀ ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ସରି ସୁନେମୀ ସମୀରଣୀ ସ୍ତ୍ରୀ ବିଷୟରେ, ସରି କ୍ଷମା କରିବେ, ସମୀରଣୀ ସ୍ତ୍ରୀ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ସମୀରଣୀ ସ୍ତ୍ରୀକୁ ଯୀଶୁ କହିଲେ, ସମୀରଣୀ ସ୍ତ୍ରୀ କହିଲେ, ତୁମେ କି ସେ ମସିହ, ତୁମେ କି ସେ ଈଶ୍ୱର, ତୁମେ କି ସେ ଖ୍ରୀଷ୍ଟ? ତ ଯୀଶୁ କହିଲେ, ହଁ, ସେ ଅଟେ। କ'ଣ? ହଁ, ମୁଁ ସେ ଅଟେ। ଯୀଶୁ ନିଜକୁ ପ୍ରକାଶ କରୁଛନ୍ତି କି ମୁଁ ହିଁ ଖ୍ରୀଷ୍ଟ। ଖ୍ରୀଷ୍ଟର ଅର୍ଥ ଈଶ୍ୱରଙ୍କର ଅଭିଷେକ, ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କୁ ବୁଝାଏ ଖ୍ରୀଷ୍ଟ କହିଲେ। ମୁଁ ହିଁ ଖ୍ରୀଷ୍ଟ, ମୁଁ ହିଁ ଈଶ୍ୱର, ହଁ, ମୁଁ ସେହି ଅଟେ। ହାଲେଲୁୟା। ମୁଁ ସେହି ଅଟେ, ତାର ଅର୍ଥ ଯୀଶୁ ନିଜକୁ ପ୍ରକାଶ କରୁଛନ୍ତି କି ମୁଁ ଈଶ୍ୱର ଅଟେ, ମୁଁ ଈଶ୍ୱର ଅଟେ। ତୃତୀୟ ରେଫରେନ୍ସ ମୁଁ ଦେଖେଇବି, ଯୋହନ 10:30। ଏଠି ଲେଖା ହେଇଛି, ମୁଁ ଓ ପିତା ଏକ। ଦେଖ ଭାଇ, ଆପଣ ଯେଉଁ ପ୍ରଶ୍ନ କଲେ, ଯୀଶୁ କହିଛନ୍ତି ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି। ୟେସ୍, ରାଇଟ୍, ଯୀଶୁ କହିଛନ୍ତି ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି, କିନ୍ତୁ ବାଇବେଲ ଲେଖା ହେଇଛି କ'ଣ? ମୁଁ ଓ ପିତା ଏକ। ମାନେ ପିତା ଆହୁରି ମୁଁ ଭିନ୍ନ ନୁହଁ, ପିତା ମୁଁ ଆହୁରି ଏକ। ତାର ଅର୍ଥ ପିତା ମୁଁ, ପୁତ୍ର ମଧ୍ୟ ମୁଁ, କାରଣ ମୁଁ ହିଁ ଈଶ୍ୱର ବୋଲି ଯୀଶୁ ଖ୍ରୀଷ୍ଟ ନିଜକୁ ପ୍ରମାଣ ଦେଉଛନ୍ତି। 4 ନମ୍ବର ମୁଁ କହିବାକୁ ଚାହିଁବି, ତାପରେ ମୁଁ ସମାପ୍ତ କରିବି, କାରଣ ଅଧିକ ସମୟ ମୁଁ କହିବାକୁ ଚାହେଁ ନାହିଁ। ଏହା ସଫିସିଏଣ୍ଟ ବୋଲିକି ମୁଁ ଭାବୁଛି। ଆଉ ସେ ଯେଉଁ ଭାଇମାନେ ପ୍ରଶ୍ନ କରୁଛନ୍ତି, ସେ ଭାଇମାନଙ୍କୁ ଏଇଟା ଏ ଭିଡ଼ିଓ ସଫିସିଏଣ୍ଟ ବୋଲିକି ଭାବୁଛି। ତେଣୁକରି ଦୟାକରି ସେ ଭାଇମାନେ ଦେଖିଲେ ବହୁତ ଭଲ ହୁଅନ୍ତା। 4 ନମ୍ବର, ଫିଲିପିଓ 2 ଅଧ୍ୟାୟ 6 ପଦ। ଫିଲିପିଓ 2 ଅଧ୍ୟାୟ 6 ପଦ। ସେ ଈଶ୍ୱର ରୂପୀ ହେଲେ ହେଁ ସେଇଠି ଏଇପରି ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ଧାରଣ କଲେ। କାହିଁକି? ଆପଣମାନଙ୍କର ମୋର ପାପ କ୍ଷମା କରିବା ନିମନ୍ତେ, ଆପଣଙ୍କର ଆତ୍ମା ମୋର ଆତ୍ମାକୁ ପରିତ୍ରାଣ ଦେବା ନିମନ୍ତେ, ସୁରକ୍ଷା ଦେବା ନିମନ୍ତେ, ରକ୍ଷା କରିବା ନିମନ୍ତେ, ସେହି ପବିତ୍ର ରାଜ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରାଇବା ନିମନ୍ତେ, ନରକରୁ ଉଦ୍ଧାର କରାଇବା ନିମନ୍ତେ, ପାପରୁ ଉଦ୍ଧାର କରାଇବା ନିମନ୍ତେ ସେ ମାନବ ରୂପକୁ ଧାରଣ କଲେ। ତାର ଅର୍ଥ ସେ ମାନବ ନୁହନ୍ତି, ସେ ମାନବ ରୂପକୁ ଧାରଣ କଲେ। ଆମେ ଯେମିତି ପୋଷାକକୁ ପରିଧାନ କରୁଛୁ, ଧାରଣ କରୁଛୁ, ଆମେ ଯେମିତି ସୁକୁ ଧାରଣ କରୁଛୁ, ଆମେ ଯେମିତି ବସ୍ତ୍ରକୁ ଆମେ ପରିଧାନ କରୁଛୁ, ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ମାନବ ରୂପକୁ ଧାରଣ କଲେ। ତାର ଅର୍ଥ ସେ ଈଶ୍ୱର ଅଟନ୍ତି, କିନ୍ତୁ ମାନବ ରୂପକୁ ଧାରଣ କଲେ। କାହିଁକି କି ଆପଣମାନଙ୍କର ମୋର ପାପକୁ ଧୋଇବା ନିମନ୍ତେ, ସାରା ମାନବର ଉଦ୍ଧାର ନିମନ୍ତେ, ମାନବର ଆତ୍ମାର ସୁରକ୍ଷା ନିମନ୍ତେ, ନରକରୁ ଉଦ୍ଧାର କରିବା ନିମନ୍ତେ। ତ ସେ ଈଶ୍ୱର ଅଟନ୍ତି ଭାଇ। ମୁଁ ଆପଣଙ୍କୁ ଆଉ ଥରେ ମୁଁ ପୁରା କ୍ଲିୟର କରି ଜଣାଇବାକୁ ଚାହେଁ, ସେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଏବଂ ସେ ଈଶ୍ୱର ଅଟନ୍ତି। ଏହା ଜାଣିବା ପାଇଁ ଆପଣମାନଙ୍କୁ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ, କାରଣ ବାକ୍ୟ ଜାଣିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଜାଣିବା ପାଇଁ ମନୁଷ୍ୟର ଜ୍ଞାନ କାମ ଦେବ ନାହିଁ। ଆପଣ MBBS ପଢ଼ିଥାନ୍ତୁ, ଆପଣ ଇଞ୍ଜିନିୟର ପଢ଼ିଥାନ୍ତୁ, ଆପଣ ଯେକୌଣସି ଅଫିସର ମଧ୍ୟ ହୋଇଥାନ୍ତୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବୁଝିବା ଏତେ ଖାମଖିଆଲି ନୁହେଁ। ଯେହେତୁ ବାଇବେଲ କୁହେ ଈଶ୍ୱରଙ୍କ ମୁଖରୁ ନିର୍ଗତ ହୋଇଥିବା ବାକ୍ୟ ହେଲା ବାଇବେଲ। ତ ଏ ବାଇବେଲ ବୁଝିବାର ଅଛି ମାନେ ବହୁତ କିଛି ନଲେଜ ଆବଶ୍ୟକ ଅଛି, ବହୁତ କିଛି ଜ୍ଞାନର ଆବଶ୍ୟକତା। ଆଉ ସେ ଜ୍ଞାନ କେବଳ ଉର୍ଦ୍ଧ୍ୱରୁ ହିଁ ଆସିବ, ତାହା କେବଳ ଈଶ୍ୱର ହିଁ ଆମ ଦେବା ପାଇଁ ସକ୍ଷମ ଅଟନ୍ତି। ଏଣୁକରି ବାଇବେଲକୁ ପଢ଼ନ୍ତୁ, ଜାଣନ୍ତୁ, ନିଶ୍ଚିତ ଆପଣମାନେ ସତ୍ୟକୁ ଜାଣିପାରିବେ, ଭ୍ରାନ୍ତରୁ ଫେରିପାରିବେ, ପାପରୁ କ୍ଷମା ପାଇପାରିବେ, ନରକରୁ ଉଦ୍ଧାର ପାଇପାରିବେ। ନିଶ୍ଚିତ ଭାବରେ ଆପଣମାନେ ଦିନେ ଈଶ୍ୱରଙ୍କ ସହିତ ଗୋଟେ ସ୍ଥାନରେ ବାସ କରିପାରିବେ। ତେଣୁକରି ଭାଇ ଦୟାକରି ଆପଣମାନେ କୌଣସି ଲୋକ ଭୁଲ ବୁଝନ୍ତୁ ନାହିଁ, କାରଣ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରୁ ମୁଁ କହିକି ଆସୁଛୁ, ଆମେ କୌଣସି ଧର୍ମ ବିରୁଦ୍ଧରେ ଆମେ କାର୍ଯ୍ୟ କରୁନାହୁଁ। ମୋର ଚେଷ୍ଟା ଏହା କି ଲୋକମାନେ ସତ୍ୟକୁ ଜାଣନ୍ତୁ, ଆଉ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ଏଣୁକରି ସତ୍ୟକୁ ଜାଣନ୍ତୁ, ଏହା ହିଁ ମୁଁ ଚେଷ୍ଟା କରୁଛି ଲୋକମାନଙ୍କୁ ଜଣାଇବା ନିମନ୍ତେ। ମୁଁ କୌଣସି ରିଲିଜନ୍ ବିରୋଧୀ ନୁହେଁ, ମୁଁ କୌଣସି ଧର୍ମ ବିରୋଧୀ ନୁହେଁ, ମୁଁ କେବଳ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛି ଆଉ ସତ୍ୟକୁ ପ୍ରକାଶ କରୁଛି, ଯେଉଁ ସତ୍ୟ କି ଲୋକମାନଙ୍କର ପାପକୁ କ୍ଷମା କରିବ, ଯେଉଁ ସତ୍ୟ କି ମାନବକୁ ମୁକ୍ତ କରିବ, ସେଇ ସତ୍ୟକୁ ମୁଁ ପ୍ରେଜେଣ୍ଟେସନ୍ କରୁଛି ଲୋକମାନଙ୍କ ସାମ୍ନାରେ। କେବଳ ଏହା ହିଁ ମୋର କର୍ତ୍ତବ୍ୟ। କିନ୍ତୁ ଆଉ କୌଣସି ମନରେ କୌଣସି ଏଇ ପ୍ରକାର ଭାବନା, ଚିନ୍ତା ନାହିଁ। କେବଳ ଗୋଟିଏ ଚିନ୍ତା କି ସତ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ଅଛି। କେବଳ ଏଇ ଗୋଟିଏ ଚିନ୍ତାରେ ମୁଁ ଏହା ସବୁ ଜଣାଇବାର ଆବଶ୍ୟକ ପଡ଼ୁଛି। ଏଣୁକରି ଆପଣମାନେ କୌଣସି ଲୋକ ଭୁଲ ବୁଝନ୍ତୁ ନାହିଁ, ସତ୍ୟକୁ ଗ୍ରହଣ କରନ୍ତୁ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରଭୁ ସମସ୍ତଙ୍କୁ ଏ ଛୋଟ ଉପଦେଶ ବା ବାକ୍ୟରେ ଏ ଭିଡ଼ିଓରେ ଆଶୀର୍ବାଦ କରନ୍ତୁ। ଦୟାକରି ସମସ୍ତେ ସମୟ ବାହାର କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନେ ଆଶୀର୍ବାଦ ପାଇବେ। Thank you, ଧନ୍ୟବାଦ।